ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର କରିସ୍ମା। ଆମ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଶୀ ଷ୍ଟାଇଲ୍ର, ଭୋଜି ଷ୍ଟାଇଲ୍ର ବନେଇବା। ମିକ୍ସଚର୍ ତରକାରୀ କେମିତି ତିଆରି ହେଉଛି, ଚାଲନ୍ତୁ ଦେଖିବା। ପ୍ରଥମେ ପନିରକୁ କ୍ୟୁବ୍ସ ଆକାରରେ ଭଲ ଭାବରେ ସବୁଯାକ ଖଣ୍ଡ ଖଣ୍ଡ କରି କାଟି ନେଇଥିଲି। ଆମକୁ ଅଳ୍ପ ତେଲ ମସଲାରେ ଜିନିଷ ପ୍ରସ୍ତୁତ କରିବା ପାଇଁ ଅଛି। ତେଣୁ ଆମେ ଯେହେତୁ ଟେଷ୍ଟି ଏବଂ ହେଲ୍ଦି ଖାଇବା ସମସ୍ତେ ପସନ୍ଦ କରୁଛନ୍ତି, ସେଥିପାଇଁ ଟେଷ୍ଟି ଏବଂ ହେଲ୍ଦି ଖାଇବା ବନେଇବା ପାଇଁ ଆମେ ଅଳ୍ପ ତେଲରେ ରୋଷେଇ କରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପନିରକୁ ଭଲ ଭାବରେ କାଟି କୁଟି ନେଇଯାଇଛି। ଅଳ୍ପ ତେଲ ପକାଇ ଏମିତି ଭଲ ଭାବରେ ଏପଟ ସେପଟ କରିନେବା। ଏମିତି ସବୁ ପନିର ଗୁଡ଼ା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ହଳଦୀ ପାଣିକୁ ରଖିଦେବା। କିଛି ପାଣିରେ ହଳଦୀ ଗୁଣ୍ଡକୁ ପକାଇ ଦେଇକି ସେଥିରେ ପନିର ଗୁଡ଼ାକୁ ସବୁ ଛାଣିକି ପକାଇଦେବା। ଏମିତି ପକାଇବା ଦ୍ୱାରା ସବୁ ଯାହା ବି ଜୀବାଣୁ କିଛି ବି ଥିବେ ପନିରରେ, ସେ ସବୁ ନଷ୍ଟ ହେଇଯିବେ। ଦେଖନ୍ତୁ, ଏମିତି ପକାଇଦେବା। ପକାଇ ସାରିଲା ପରେ ସବୁଯାକ ଭେଜିଟେବଲ୍ସ ମୁଁ କାଟି ନେଇଛି। ଏଠି କୋବି, କଖାରୁ, ଆଳୁ, ଏଠି କଦଳୀ, ଆଳୁ, ବିଟ୍, ଗାଜର, ସବୁ ଏମିତି ପରିବା ସବୁ କାଟି ନେଇଥିଲି। କ୍ୟାପ୍ସିକମ୍, ଅଦା ରସୁଣ ପେଷ୍ଟ, ଟମାଟର, ଏମିତି ସବୁ। ପ୍ରଥମେ ପରିବା ଗୁଡ଼ାକୁ ଭାଜି ନେବା। ଦେଖନ୍ତୁ, ଏମିତି ସବୁ ପରିବା ଗୁଡ଼ା ସବୁ ଭାଜି ଭୁଜି ହେଇଗଲା ପରେ ଭଲ ଭାବରେ ପରିବା ଗୁଡ଼ା ସବୁ ଛଣାଯାଏ। ଆମେ ଯେହେତୁ ଟେଷ୍ଟି ହେଲ୍ଦି ବନେଇବା, ସେଥିପାଇଁ ଆମେ ସବୁ ଅଳ୍ପ ତେଲରେ ତାକୁ ଭଲ ଭାବରେ ଭାଜିକି ଘୋଡ଼େଇ ଦେବା ସିଝିବା ପାଇଁ। ଦେଖନ୍ତୁ, ଏମିତି ଘୋଡ଼େଇ ଦେବା। ଦେଖନ୍ତୁ, ଭଲ ଭାବରେ ପରିବା ଗୁଡ଼ା କେତେ ଭଲ ଭାବରେ ସିଝି ଯାଇଛି। ସିଝିଗଲା ପରେ ସେମ୍ ପ୍ୟାନ୍ରେ ଆମେ ତେଲ ଫୁଟଣ ପକାଇକି ପକାଇ ଦେଇଛି। ଆପଣ ଚାହିଁଲେ ଗୋଟା ମସଲାର ୟୁଜ୍ ମଧ୍ୟ ଆ ଦେହରେ କରିପାରିବେ। ମୁଁ ପକାଇନି, କିନ୍ତୁ ଆପଣ ଚାହିଁଲେ କରିପାରିବେ। ତେଜପତ୍ର, ଗୋଟା ମସଲାର। ମୁଁ ଏବେ ପିଆଜ ଟମାଟରକୁ ପକାଇ ଦେଇଛି। ପିଆଜ ଟମାଟର ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସେଥିରେ ଅଦା ରସୁଣର ପେଷ୍ଟକୁ ମୁଁ ଏବେ ନେଇକି ପକାଇ ଦେଇଛି। ଦେଖନ୍ତୁ, ଏମିତି କଷିଦେବା ପକାଇକି। ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆବଶ୍ୟକୀୟ ମସଲା ସବୁ ପକାଇଦେବା। ପନିର ମସଲା, ଗରମ ମସଲା ସବୁ ଏମିତି ପକାଇଦେବା। ଧନିଆ ଗୁଣ୍ଡ, ଲୁଣ, ଗରମ ମସଲା ସବୁ ଏମିତି ପକାଇଦେବା। ଦେଖନ୍ତୁ, ପକାଇ ସାରିଲା ପରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଆମେ ପକାଇଦେବା। ପିଆଜ ଭଲ ଭାବରେ ଜରିକି ମସଲା ବି ଭଲ ଭାବରେ ଜରି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ଏବେ କ୍ୟାପ୍ସିକମ୍କୁ ସେଥିରେ ଭାଜିଦେବା ଭଲ ଭାବରେ। କ୍ୟାପ୍ସିକମ୍ ଭଲ ଭାବରେ ଜରିଗଲା ପରେ ରଖିଥିବା ସବୁଯାକ ଯେଉଁ ପରିବା ଗୁଡ଼ାକ ଯେଉଁ ସବୁ ଭାଜିକି ରଖିଦେଇଥିଲେ, ତାକୁ ଏବେ ସେଥିରେ ପକାଇଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ପୁରା ଭଲ ଭାବରେ ଜରି ଆସିଲା ପରେ ଏବେ ସବୁ ରଖିଥିବା ପରିବାକୁ ପକାଇ ଦେଇକି ତାକୁ ଏପଟ ସେପଟ କରିଦେବା କିଛି ସମୟ ପାଇଁ। ତ କିଛି ସମୟ ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏମିତି ଆପଣ ଖେଳେଇ ନେବେ। କେତେ ଭଲ ଭାବରେ ପରିବା ଗୁଡ଼ାକ ପ୍ରସ୍ତୁତ ହେଇଯାଇଛି। ଅଳ୍ପ ପାଣି ଦେଇକି ଆମେ ଏବେ ସେଥିରେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ପରିବା ଗୁଡ଼ା କେତେ ଭଲ ଭାବରେ ଏମିତି କଷି ହେଇଯାଇଛି। ଆପଣ ପରିବାକୁ ଭଲ ଭାବରେ କଷି ନେଲେ ତରକାରୀଟି ବହୁତ ଭଲ ଲାଗିବ। ପାଣି ଦେଇ କିଛି ସମୟ ତାକୁ ଆମେ ଏବେ ଘୋରିବା ପାଇଁ ଛାଡ଼ିଦେବା। ରଖିଥିବା ପନିରକୁ ଯେତେବେଳେ ଇଏ ଫୁଟି ଆସିବ ପାଣି ଗୁଡ଼ାକ, ତାପରେ ତାକୁ କାଢ଼ି ଦେଇକି ରଖିଥିବା ପନିରକୁ ଆମେ ପକାଇଦେବା। ଦେଖନ୍ତୁ, ହେଇଗଲାଣି। ପନିର ଗୁଡ଼ାକ ଏବେ ପକାଇଦେବା। ତାକୁ କିଛି ସମୟ ଘଣ୍ଟା ଘଣ୍ଟି କରିଦେଇକି, ଦେଖନ୍ତୁ, ଘଣ୍ଟା ଘଣ୍ଟି ହେଇଗଲା ପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମିକ୍ସଚର୍ ତରକାରୀ। ଏମିତି ଅଳ୍ପ ଅଳ୍ପ ଝୁକଝୁକିଆ ପାଣି ରଖିକି ଆପଣ ବନେଇ ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।